ଏସ୍ଏଲ୍ବି ମିଶ୍ର। ନାରୀର ଦୃଢ଼ ଇଚ୍ଛାଶକ୍ତି ଆଉ ସାହସର ଏକ ଜ୍ୱଳନ୍ତ ଉଦାହରଣ। ଉଚ୍ଚ ଆକାଶରେ ଉଡ଼ିବା ଉଡ଼ାଇବା ତାଙ୍କର ପେଶା ଆଉ ନିଶା। ଏୟାର ଏସିଆ ବିମାନରେ ପାଇଲଟ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସର୍ବକନିଷ୍ଠ ଲାଇସେନ୍ସ ପ୍ରାପ୍ତ ମହିଳା ପାଇଲଟ। ମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ। ଫ୍ଲାଇଟ୍ ଉଡ଼ାଇବା କ୍ଷେତ୍ରରେ ରହିଛି 7 ବର୍ଷର ଅଭିଜ୍ଞତା। ତେବେ ଏତେଟା ସହଜ ନଥିଲା ତାଙ୍କର ଏହି ଯାତ୍ରା। ମାତ୍ର ଜୀବନରେ ନୂଆ କିଛି କରିବାର ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ଆଉ ନିଜ ସ୍ୱପ୍ନ ପୂରଣ କରିବା ଦିଗରେ ଅନବରତ ପ୍ରୟାସ ତାଙ୍କୁ ଆଜି ଏ ଜାଗାରେ ପହଞ୍ଚାଇ ପାରିଛି। ପୂର୍ବରୁ କଲିକତା ଏବଂ ବାଙ୍ଗାଲୋରରେ ଚାକିରି କରିଥିବା ବେଳେ ସେଲ୍ବି ବର୍ତ୍ତମାନ ମୁମ୍ବାଇରେ କାର୍ଯ୍ୟରତ। କେନ୍ଦୁଝର ଜିଲ୍ଲା ରୁଗୁଣାପୁର ଗାଁରେ ତାଙ୍କର ଜନ୍ମ। ବାପା ନୌସେନାରେ ମୁମ୍ବାଇରେ କାର୍ଯ୍ୟ କରିଥିଲେ। ସେଲ୍ବି ମୁମ୍ବାଇରେ ହିଁ ବଡ଼ ହୋଇଛନ୍ତି। ଯୁକ୍ତ 2 ବିଜ୍ଞାନ ପରେ ଏଭିଏସନରେ ବେଶୀ। ଏ କୋର୍ସରେ ହିଁ ବିମାନ ଉଡ଼ାଇବା ପାଇଁ ସେ ତାଲିମ ନେଇଥିଲେ। ପରେ ଆମେରିକାରେ ତାଲିମ। ଉତ୍ତରାଖଣ୍ଡ ବିଶ୍ୱବିଦ୍ୟାଳୟରେ ଏଭିଏସନରେ ଏମ୍ବିଏ ମଧ୍ୟ କରିଛନ୍ତି। ଲାଇସେନ୍ସ ପାଇବା ପାଇଁ ଭାରତ ସରକାରଙ୍କ ଅଧୀନରେ ମଧ୍ୟ ବିଭିନ୍ନ ପରୀକ୍ଷା ଦେବାକୁ ପଡ଼ିଥିଲା। ମେଡିକାଲ ଟେଷ୍ଟ ଉତ୍ତୀର୍ଣ୍ଣ ପରେ ମିଳିଥିଲା ଲାଇସେନ୍ସ। 20 ବର୍ଷ ବୟସରେ ଫ୍ଲାଇଂ ଲାଇସେନ୍ସ ପାଇଥିଲେ ସେଲ୍ବି। ତାଙ୍କ ସ୍ୱପ୍ନରେ ଲାଗିଥିଲା ଡେଣା। ମୁଁ ଯେତେବେଳେ ପାଇଲି ଲାଇସେନ୍ସଟା, ମୁଁ ସେତେବେଳେ 19 କମ୍ପ୍ଲିଟ୍ କରିକି 20 ବର୍ଷ ଥିଲି। ତ ମୁଁ ୟଙ୍ଗେଷ୍ଟ ପାଇଲଟ ଓଡ଼ିଶାରେ ବି, ୱିମେନ୍ ୟଙ୍ଗେଷ୍ଟ ପାଇଲଟ, ଆଉ କେଉଁଝର ଜିଲ୍ଲାର ପ୍ରଥମ ପାଇଲଟ। ଆଉ ମୋ ଇଭେନ୍ ମୋ ସ୍କୁଲରେ ବି ଆଜି ପର୍ଯ୍ୟନ୍ତ କେହି ନାହାନ୍ତି, ସେଇଟାରେ ବି ମୁଁ ମାନେ ଗୋଟେ ଝିଅ ୱିମେନ୍ ପାଇଲଟ, ପ୍ରଥମ ୱିମେନ୍ ପାଇଲଟ। ଆଉ ଗୁଡ଼ାଏ ଆୱାର୍ଡ ବି ପାଇଛି ମୁଁ ଚିଫ୍ ମିନିଷ୍ଟର ଓଡ଼ିଶା ପାଖରୁ, ତାପରେ ଆମର ଟୁର୍ ଟ୍ରାଭେଲ ମିନିଷ୍ଟର ପାଖରୁ, ତାଙ୍କ ପାଖରୁ। ପିଲାବେଳଠୁ ସେଲ୍ବିର ଇଚ୍ଛା ଥିଲା ସେ ଗୋଟେ ପାଇଲଟ ହେବ। ତେଣୁ ଯେତେବେଳେ ବି ଆମେ କୌଣସି ଜାଗା ବି ବୁଲିବାକୁ ଯାଉ କି ଦେଖିବାକୁ ଯାଉ, ସେ ପାରାଚୁଟ୍ ସବୁବେଳେ ପସନ୍ଦ କରିବ। ପାରାଚୁଟ୍ରୁ ଜମ୍ପ, ସ୍କାଏ ଲେବୁଲରେ ଉଡ଼ିବା। 18 ବର୍ଷ ବୟସରେ ସେ ଏକୁଟିଆ ଯାଇଥିଲା ଆମେରିକା ଟ୍ରେନିଂ ନେବାକୁ। ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କର, ମୋର, ମୋ ମିସେସ୍ର କି ମୋ ବାପା ମାଆଙ୍କର ବହୁତ ପ୍ରେରଣା ତାକୁ ଦିଆଯାଉଥିଲା ଯେ ତୁ ଠିକ୍ ଅଛି, ଆଗକୁ ବଢ଼, ଆମେ ସବୁକିଛି କରିବା ତୋ ପାଇଁ, ଯେଉଁଟା ତା'ର ଇଚ୍ଛା ଥିଲା। ସେଥିପାଇଁ ଆଜି ସେ ସକ୍ସେସ୍ ପାଇପାରିଛି। ସେଲ୍ବି ତାଙ୍କ ପିଲାବେଳର ଜୀବନଯାତ୍ରା, ବାପା ମାଆଙ୍କ ପ୍ରେରଣାକୁ ମନେ ପକାନ୍ତି। ନୌସେନାରେ କାର୍ଯ୍ୟରତ ବାପାଙ୍କୁ ଦେଖି ଯଦିଓ ନୌସେନାରେ ଯୋଗ ଦେବାକୁ ଇଚ୍ଛୁକ ଥିଲେ, ମାତ୍ର ସେଠାରେ ସେତେବେଳେ ମହିଳାଙ୍କ ନିଯୁକ୍ତି ସୁଯୋଗ ନଥିବାରୁ ବାପାଙ୍କ ପରାମର୍ଶରେ ପାଇଲଟ ହେବାର ପ୍ରସ୍ତୁତି କରିଥିଲେ। ତାଙ୍କର ଆଦର୍ଶ ଥିଲେ ଆଷ୍ଟ୍ରୋନଟ୍ କଳ୍ପନା ଚାୱଲା। ମେନ୍ ଆଇଡଲ୍ ତ ମୋ ଘରୁ ହିଁ ମୋ ବାପା ମା ସମସ୍ତେ, ସେମାନେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ବିନା ତ ଅଫକୋର୍ସ ମୁଁ ଏତେ ଆଗକୁ ଆସିନଥାନ୍ତି। ଆଉ ଆଗକୁ ଷ୍ଟଡି କଲାବେଳକୁ ମୋ ଇନ୍ସପିରେସନ୍ ଆଇଡଲ୍ ହେଲା କଳ୍ପନା ଚାୱଲା। ବୟସ କମ୍, ମାତ୍ର ପାଇଲଟ ନିଯୁକ୍ତି ପୂର୍ବରୁ ମୁମ୍ବାଇରେ 4 ବର୍ଷ ପାଇଲଟମାନଙ୍କୁ ଏଭିଏସନ୍ ବାବଦରେ ଶିକ୍ଷାଦାନ କରିଥିଲେ ସେଲ୍ବି। ସର୍ବକନିଷ୍ଠ ମହିଳା ପାଇଲଟ ଭାବେ ମୁମ୍ବାଇ ବିଶ୍ୱବିଦ୍ୟାଳୟରେ ରେଗୁଲେସନ୍ ସିଲାବସ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ସେ। ସେ ତ ଆମ ଗାଁର ଗୌରବ ନିଛେ, ସାରା ଓଡ଼ିଶାର ଗୋଟେ ଗୌରବ, ଯିଏକି ପ୍ରଥମ ମହିଳା ପାଇଲଟ ବୋଧେ ଆମ ଓଡ଼ିଶାର। ଆଉ ୟା ପଛରେ ତାଙ୍କ ବାପା ମାଆଙ୍କର, ତାଙ୍କ ଜେଜେବାପାଙ୍କର ବହୁତ ସହଯୋଗ ରହିଛି, ତାଙ୍କର ଆଶୀର୍ବାଦ ଅଛି, ଯେଉଁଥିପାଇଁ ସେ ସଫଳ ଏଥିପାଇଁ ହେଲା। ବାପା ମାଆଙ୍କର 2 ଝିଅଙ୍କ ମଧ୍ୟରୁ ବଡ଼ ଝିଅ ସେଲ୍ବି। ପୁଅ ଝିଅ ଭିତରେ ବାପା କେବେ ପ୍ରଭେଦ ଦେଖିନଥିଲେ। ବାପାଙ୍କ ପ୍ରେରଣା ହିଁ ତାଙ୍କ ପାଇଁ ଥିଲା ସବୁଠୁ ବଡ଼ ଆଶୀର୍ବାଦ, ଯେଉଁଥିପାଇଁ ଏକ ପୁରୁଷ ପ୍ରଧାନ ପେଶାରେ ସେ ଆଜି ଆହୁରି ଆଗକୁ ଯିବାର ସ୍ୱପ୍ନ ଦେଖିପାରିଛନ୍ତି, ସଂଘର୍ଷର ପଥ ଦେଇ ସଫଳତା ପାଇଛନ୍ତି, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଆଜି ବି ସେ ମନେ ପକାନ୍ତି ନିଜ ସଂଘର୍ଷର କାହାଣୀ। ପାଇଲଟ ଜୀବନ କେବେ ବି ସହଜ ହୋଇନଥାଏ, ପ୍ରତିଦିନ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼େ। ଦିନରାତି ସେମାନଙ୍କ ପାଇଁ ସମାନ କହିଲେ ଭୁଲ ହେବନି। ସେ ଚ୍ୟାଲେଞ୍ଜ ଭିତରେ କିନ୍ତୁ ଥାଏ ପ୍ରକୃତ ରୋମାଞ୍ଚ।
निज कार्य सहित देश विदेश भ्रमण करिवार अनेक लोकंक सह मिसिवार सुजोग मोटामोटी भाबे पायलट पेशारे जेतिकी सुविधा अछि सेतिकी कष्ट मध्ये अछि सबु प्रकार खटामिठा अनुभूति भितरे एबे निज लक्ष्य पथरे आगे चालिछंती सेल्वी ए बयसरे निज कर्म व्यतीत समाज सेवा दिगरे मध्य मनोनिवेश करिछंती सेल्वी ओ दीटा झियो भी अडॉप्ट करछि जहां को पढौछि मु बहुत गुडा जगह स्कूल आ कॉलेज रे जाके इंटरव्यू दिए ताकु मो द्वारा जेतिकी इंस्पायर हे परछंती मते बहुत सेटा खुशी लागे तो यही भाया मो चेष्टा कि जदि किए गोटे झील जदि किसी आगुक बढ़िया को चाहते मुझे किसी करें मो बापा माँ गोटे एन जी ओ अच्छी थ्रु रु आम हेल्प भी कर समय बदलु सब क्षेत्र में नारी शक्तिर जय जयकार निज प्रयास द्वारा एक प्रमाणित कर देखाई सेल्फी देश और समाज अन्न मानी पलटिंट प्रेरणा।